हेलो फ्रेंड्स, जय जगन्नाथ। मुझे आसुसमी डेली ब्लॉग को आपण मन समस्त स्वागत करुँची। आज आमर रोषे हूँ बनभोजी। हाँ कौन कौच? हाँ तू कहीदे आज कौन हो कहीदे। सुनु शुणु शुणु देख कौन हो कहीदे। कौन हो रोषे को रोषे हो कहीदे। आज कौन कौन हम कहूनु को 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 रोषे होजी हमर कौन होजी भोजी होजी जे माने भोजी रे कौन हबा आज? हाँ कही दे समस्त देखिबे। भात भात डाली आ कौन चिकन पकोड़ा चिकन पकोड़ा मिछई को माछ घांट कोइला पुनी देखिबे नु वीडियो देखिले से जानि परिबे हमर को आज हबो रोषे। हाँ समस्त देखिबे सेठी कोड़े चले कोठी होची देखा समस्त पिल्ला मन्ने तो आसनांती समस्त अछंती बा भितरे समस्त देखिबे। कोड़े मु जो वीडियो इन करूनी समस्त देखिबे इने। तू कह कोठी होची हम देखै देलु से देखिबे। चले कोठी चल चल चली चल फोटो उठिया मु जाउची ताले एबे चल हम रोषे होची देखिबे समस्ते। नहीं कौन अरे हाँ फोटो उठिया जे रोषे पुणी देखिया कि ना नहीं कोठी बनभोजी हमर होची। चलो जिबा एबे देखिबा हमर बनभोजी होची। मैं एकुटिया पळेबी तू आसुनु चलो। समस्त को देखेबा हम रोषे कोठी होची जिबा की। हां चलो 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 श्रिया आज नहीं जीव समस्त को आज वीडियो रे समस्त देखेबो। हां हैला समस्त देखेबो की। हां हमरा आज की अछंती घर रोषे हबो। हां आ हो चलो चलो जिबा चलो जिबा जंगल को चलो। देखे देबू टे कौन रोषे होची किए किए अछंती। चलो चलो देखेबो कौन होची कह। हाँ अरे कहूनु कौन रोषे देखिलु श्रिया श्रिया कौन चिकेन ए तो आंदलु से भांगी दो। आमर भात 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 डाली आ कौन हम कह समस्ते माछ बेसर माछ बेसर आ कौन दही बैगण। ए श्रिया बाजी कौन वीडियो करता एई सी कहला आस मो सहित समस्त देखिबो मु कहबी समस्त किए किए अछंती कह किए किए अछंती कहिदेलु। ए को भोजी होजी कौन मत तो टे डर लगुच मत कौन टुआ टुई कथा मन पड़े से जंगल में रास्ता केमती घर को जीवा नहीं रही एट रहा भल लगुच मत कहीं भल लगुनि पिकनिक बाई गुटिक ए जंगल कौन पिकनिक आग माछ भाजी दियो तापरे घांट करिया माछ भाजी दियो आग मुगली ए आइस करिया ना आइस करी डायरेक्ट तो डाली रे पड़िबो करे चाहेलु सोलरे लखे ना माछ दी रख
ମାଛ ଭଜା ହଉଛି ସେ ଯୋଉ ହଣ୍ଡାଟା କାଇଁ ବଡଟା ଏଇ ଟପରେ ଆଳୁ ଲାଗିବ ମସଲା କଷିଦବ ହେଲେ ଏଥିରେ ମସଲା କଷିଦବ ମସଲା କଷି ମୁଁ କଣ କହୁଛି ଶୁଣି ସେ ସେପଟେ ମାଛ ଭାଜନ୍ତି ଆମେ ଏପଟେ କଷି ଦିଅନ୍ତେ ମସଲାଟା ମାଦ ହବ ଆଡ଼ିକି ପଡ଼ିଯିବ ଦେଖିବା ଆଡ଼ିକି ଆଣ ଆଉ ଗୋଟେ ଆଗକୁ ଥିବ ଦେଖିବା ଡାଲି ପକେଇଦେଲନି ଏ କ'ଣ ହଉଛି ଏଠି କହ କ'ଣ ହଉଛି ଏଇ ନାଣ୍ଡି କ'ଣ ହଉଛି କୋଉ ଭୋଜି ହଉଛି କୋଉ ଭୋଜି ବଣଭୋଜି ବଣଭୋଜି ହଉଛି କହିଦେଲୁ ତେଲ ଜରିଟା ପକେଇ ଦିଏ ବଢିଆ ଜଳିବ ହେଲେ ବୋଉ ତେଲ ପୋଡୁଛି ଅଧିକ ଜାଳେଇଲା ପାଣି ଟିକେ ଚିନ୍ତେ ପାଣି ଟିକେ ପାଣି ଦେଇଦେଲି ଅଳ୍ପ ଟିକେ ଟିକେ ନାକୁ ପାଣି କିଛି ଟମାଟୋ ଧରିକି
ରୋଷେଇ ପାମ୍ପଡ଼ ଛଣା ହେଇଯାଇଛି, ଆଉ କ'ଣ ହେଇଛି? ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଦହି ବାଇଗଣ ବି ହେଇଯାଇଛି। ଏପଟେ ସାଧା ତରକାରୀ ଚାଲିଛି, ସେପଟେ ଆଇଁଷ ତରକାରୀ ଚାଲିଛି, ମାଛ ବେସର। ଆଉ ଏପଟେ ଏ ଦି ଜଣ ବସି ଖିଆ ଚାଲିଛି ଆଉ। ଖାଉଛନ୍ତି। ସେ ଆଗ ଖାଇଦେଲେ। କ'ଣ ଖାଉଛ କୁହ? ମାଛ ମଞ୍ଜି। ମାଛ ମଞ୍ଜି ଖାଉ। ମାଛ ଘାଣ୍ଟୁଛି। ଇଏ ମଝିଆ ଭଉଣୀ ସାଧା ତରକାରୀ କରୁଛି। ସେ ବୋଉ ପାଣି ଆଣିକି ଦଉଛି ତରକାରୀରେ। ଆଉ ସେ ଦି ଜଣ ଖାଉଛନ୍ତି। ଇଏ ହଉଛି ମୋ ଭାଇ। ଆଉ ୟାଙ୍କୁ ତ ଜାଣିଥିବ ଇଏ କିଏ ଆଉ ସେଠି 3ଟା ପିଲା ଖେଳୁଛନ୍ତି। ତାହେଲେ ତାଙ୍କ ପାଖକୁ ଯିବା, ମୁଁ ଦେଖେଇବି ସେ କିଏ ସବୁ। ଏଠି କ'ଣ ହଉଛି କହିଦେଲୁ? କ'ଣ ହଉଛି ଏଠି? ଆମେ କ'ଣ କରୁଛୁ? ଜଙ୍ଗଲ ରୋଷେଇ କରିବାକୁ ଆଉ କ'ଣ ହଉଛି ଏଠି? କିଏ କିଏ ଅଛନ୍ତି କହିଦେଲୁ? ଆଉ କିଏ? ଆଉ ଆଈ। ଇଏ କି ସିଏ ଆଈ, କ୍ୟାମେରାମ୍ୟାନ, ମଉସା, ମାମୁଁ। ये पिलाटा भारी दुष्ट इए କହିଥିଲୁ ହାय ବାଲି ଘାଣ୍ଟୁଛି। ବାଲି ଘାଣ୍ଟ ଯୋଉ ପାଇଁ ବାଲି କରି ଦେଇଛି ଲାଷ୍ଟ ରେ ଘଣ୍ଟି ହଁ ବାଲି ତାହେଲେ ତାକୁ ଆମେ ଛାଡିକି ପଳେଇବା ଜଙ୍ଗଲରେ। ତାକୁ ଛାଡିକି ଯିବା ଆଜି। ରାତି ହବନି ଆମେ ରହିବା ଆଜି ଏଠି। ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ଆଜି ଆମର ବଣଭୋଜି ହଉଛି। ସମସ୍ତେ ଫ୍ୟାମିଲି ମେମ୍ବର ହିଁ ଅଛନ୍ତି। ଆସ ରୋଷେଇ କର। ଆସ। ଆଉ କେତେ ସମୟ ଲାଗିବ? ଟାଇମ୍ କେତେ ହେଲାଣି? ଆଉ କ'ଣ କରିବା? ନାଇଁ ଟାଇମ୍ କେତେ ହେଲାଣି? ମତେ ଲାଗୁଛି ରାତି ହେଇଯିବ ବୋଧେ। ଏଇଟା ସାଧା ତରକାରୀ ହଉଛି। ଏଇଟା ମାଛ ଘାଣ୍ଟ ଚାଲିଛି। ଯିଏ ଖାଇବେ ଆସ, ସମସ୍ତେ ପଳେଇ ଆସ ଖାଇବାକୁ। ସରିବା ଉପରେ ଆମର ହେଲାଣି। ରୋଷେଇ ଶେଷ ହେଲାଣି। ଖାଇବାକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବ ଖାଇବାକୁ। ଜବରଦସ୍ତି ରୋଷେଇ କରାହଉଛି। ନ ସିଝିଲେ ବି ତାକୁ ଛେଚି ସିଝି ଯାଉଛି। ମାଛ ତରକାରୀ ହେ ସବୁ ମାଛ ପକେଇଦେଲ। ପିଲାମାନଙ୍କ ପାଇଁ ରଖିଲେନି କିଛି? ନା ପିଲା ଏଇଥିରୁ ଦେଖ ମାଛ ତରକାରୀ କୋଉଠି ଦେବି? ପିଲାମାନେ ଖାଇବେନି। ଧନିଆ ପତ୍ର ସବୁ ମାଛ ପକେଇଲୁ। ଗୋଟେ ଦି ବାଣ ଯାଇକି ହଁ ସେଠି ଧର ଇଏ ସିଝୁ ଥାଉ। ବାଡୁ ବାଡୁ ହେଇଯିବ ତରକାରୀ। ସବୁ ନେଇକି ଚାଲ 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 ଧନିଆ ପତ୍ର ପକେଇବା। କାଟିକି କହୁଥିଲେ ପନିକି। ଆସ ଦେଖିବ ଆମର ରୋଷେଇ ଏପର୍ଯ୍ୟନ୍ତ କ'ଣ କ'ଣ ହେଇଛି। ବୋଉ ଦେଖେଇବ ଆପଣ ମାନଙ୍କୁ। ବୋଉ ଦେଖା କ'ଣ କ'ଣ ହେଇଛି ରୋଷେଇ ଏପର୍ଯ୍ୟନ୍ତ। ସରିଲାଣି। ମାଛ ଘାଣ୍ଟ ଚାଲିଛି। ଭାତ ବି କରାଗଲା, ଡାଲି ବି କରାଗଲା, ଆଉ ପାମ୍ପଡ଼ ସାଧା ତରକାରୀ ବି ହଉଛି। ପାମ୍ପଡ଼ ଦେଖିବେ। ପାମ୍ପଡ଼ ବି ଛଣା ହେଇକି ଥୁଆ ହେଇଛି। ଅଲରେଡି ମାଛ ଘାଣ୍ଟ ପ୍ରସ୍ତୁତ ସରିଲାଣି। ଆଉ ଦହି ବାଇଗଣ ଏବେ ଖିଆ ହବ। ଦହି ବାଇଗଣ ଦହି ବାଇଗଣ ଗଲାଣି ହେରି ଖାଇବା ଜାଗା ଠିକି। ହଉ ଧନିଆ ପତ୍ର ପକେଇବି କି? ମସଲା ତାକୁ ସୁନ ପରେ ସେଟା କରିଦିଅ। ହେଇଯାଇଛି ଚାଲ ନେଇକି ଚାଲ। ଯୋଉ କାଢି ଦେଲୁ ତାକୁ
ବୋହିକି ନେଲୁ ମାନେ କୌଣସି ପ୍ଲାନିଂ ନଥିଲା ରୋଷେଇ ହବା ପାଇଁ ହଠାତ୍ ଆରମ୍ଭ ହେଲା ଆଜି ହଠାତ୍ ହେଇକି ଆଜି ଆରମ୍ଭ ହେଇଗଲା ରୋଷେଇ ସେଇଥିପାଇଁ ଲେଟ୍ ହେଲା। ଇଏ ମୋ ମଝିଆ ଭଉଣୀ, ସିଏ ମୋ ବଡ ଭଉଣୀ, ଇଏ ମୋ ବୋଉ, ସେ ମୋ ଭାଇ, ଆଉ ତାଙ୍କୁ ତ ଚିହ୍ନିଥିବେ ଧଳା ଗଞ୍ଜି ଯିଏ ପିନ୍ଧୁଛନ୍ତି ତାଙ୍କୁ ଜାଣିଥିବେ ସେ କିଏ। ଆଉ ଟିକି ଟିକି ପିଲା ଆପଣଙ୍କୁ ଦେଖେଇଛି ମୁଁ ଭିଡ଼ିଓ। ଏବେ ଚାଲ ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ ଆମେ କୋଉଠି ଖାଇବୁ ଏବେ। ଚାଲ ଆମେ ଏବେ ଏଇଠି ଖାଇବୁ ଏଇ ଜାଗାରେ। ତମ କଣ ଖାଉଛୁ? ପାମ୍ପଡ଼ ହଁ ପାମ୍ପଡ଼ ଖାଇସାରିଲାଣି ସିଏ। ଆଉ କିଛି ଖାଇବୁନି ତ? ଆଉ କିଛି ଭାତ ଯାଇକି ମାଛ ବେସର କିଛି ବି ଖାଇବୁନି? ହଉ ସେ କିଛି ବି ଖାଇବୁନି, ଆମେ ଖାଇବା ନା ପୁଅ? ତୁ ଦୁଷ୍ଟ ନା ଭଲ? ଭଲ ପିଲା ସିଏ। ଆଉ ତୁ ଦୁଷ୍ଟ ନା ଭଲ? ଭଲ ପିଲା ସିଏ ତ ବହୁତ ଭଲ ପିଲା, ଶାନ୍ତ ଶିଷ୍ଟ ପିଲା। ହାରକ ଜଣା ପଡୁଥିବ କେମିତି ପିଲା, ଦେଖିପାରୁଥିବେ କେମିତି ପିଲା। ସେ ଗୋଟେ କଣ ସେ କିଏ? ସେ ତୋର କିଏ ହେବେ? କହିଦେ ସେ ତୋର କିଏ ହେବେ କହ। ଖାଇ ଚାଲୁ। କଣ ଖାଉଛ? କଣ ଖାଉଛ? କଣ ବେସର କେମିତି ହେଇଛି? ଭଲ ହେଇଛି। ରୋଷେଇଆ କିଏ? ରୋଷେଇଆ ନିଜେ। ରୋଷେଇଆ ମୋ ବୋଉ। ଦି ତିନି ଜଣ ରୋଷେଇ କରୁଛନ୍ତି ଆଜି। ହଉ ମୁଁ ଖାଇଲା ଆସୁକୁ ଆପଣଙ୍କୁ ଦେଖେଇବି। ହଁ ଆସିବେ ନା, ମା ସନ ମା ଆସିବେ କି ତାଙ୍କ ପାଇଁ ନେଇଯିବା? ନେଇଯିବା ତାଙ୍କ ପାଇଁ। ହଉ ପଡିନି ଟୋଟାଲି। କୋଉ ପାମ୍ପଡ଼ ଦଶଙ୍କୁ ଦେଖା ଏ କାମିନା ତ ଝିଅ ପାଇଁ ଡାଲି ନେ ମଉସାଙ୍କୁ ପାମ୍ପଡ଼ ଦେଇଦେ। ଦେଖାଉନୁ କେତେଟା ଅଛି ଆଉ କେତେଟା ଅଛି ସମସ୍ତଙ୍କୁ ଦେଇ ସାରିଲାଣି। ଏ ଡାଲି 17 ଲୁଣ ପଡନି। ଡାଲିରେ ଲୁଣ ପକେଇନ ଭଗବାନ। କିଏ ଡାଲି କରିଥିଲା? No, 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 no. କେମିତି ହେଇଛି ରୋଷେଇ? ସିଆଡେ ଦେଇଦିଅ, ଏଇ ଗୋଟେ ଥର ହେଇଯିବ ବା। ହେଇଯିବ ତ, ହଁ ଦହି ବାଇଗଣ କରରେ ଧୂଆଳିଆ ଲାଗୁଛି। ଧୂଆଳିଆ ଲାଗୁଛି। ତୁ ଖାଉନୁ ତୋର କୋଉଟା? ଏଇଠି ବା ଅଛି। କୋଉଥିରେ ପଢା ବାବୁ? କଣ କରିବୁ? ଭାତ ଯୋଉ ଖାଉନୁ ଆଉ ତରକାରୀ ତୁ ଏଠି ଖା, ଆମେ ଆଣିକି ଭାତ। ଟାଇମ୍ କେତେ ହେଲାଣି? ଆମର ଏବେ ଖାଇବା ସରିଲା, ଆମେ ଏବେ ଯାଉଛୁ ଘରକୁ। ଖାଇବା ସରିଲା, ଆମେ
जाते घर को तापरे तापरे कौन ମୁଁ ଏବେ ଘରକୁ ଯାଉ ଆମର ଏବେ ଖାଇବା ସରିଲା ଆମେ ଏବେ ଯାଉଛୁ ଘରକୁ ଖାଇବା କେମିତି ହେଇଥିଲା ଟେଷ୍ଟି ଲାଗିଥିଲା ହଁ ଭଲ ବ୍ୟାଗ ଧରିଛି ହଁ ହଉ ଆମେ ଏବେ ଯାଉଛୁ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି ଆସୁସୁମି ଡେଲି ବ୍ଲଗ୍କୁ ଆପଣମାନେ ସମସ୍ତେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ ଆପଣ ଏଇ ଜାଗା ଦେଖିଥିଲେ କି ନା ନାହିଁ ଦେଖିଥିବେ ଯଦି କହିବେ ରଖୁଛି ବାଏ ଜୟ ଜଗନ୍ନାଥ।